ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଏହି କାର୍ଯ୍ୟକ୍ରମକୁ ଶୁଣନ୍ତୁ ଏବଂ ସୁଚିନ୍ତିତ ମତାମତ ଦିଅନ୍ତୁ। ମୁଁ ମୀନାରାଣୀ ଆପଣଙ୍କ ସେବାରେ ହଜେଇବି, ଭିଜେଇବି ମୋ ମିଠା ମିଠା କବିତା ଛିଟାରେ। ତେବେ ଆମ ସମ୍ପର୍କ ପରିସର ମଧ୍ୟକୁ ଆସିଛନ୍ତି ଆକାଶବାଣୀ କଟକ କେନ୍ଦ୍ରର ପ୍ରସାରିତ ଯୁବବାଣୀ କାର୍ଯ୍ୟକ୍ରମର ସାହିତ୍ୟ ପତ୍ରିକା ସୃଜନୀର ପୂର୍ବତନ ଉପସ୍ଥାପିକା। ସେ ମଧ୍ୟ ଜଣେ ସୁସାହିତ୍ୟିକା, ସଂଯୋଜିକା। ବୃତ୍ତି ତାଙ୍କର ଶିକ୍ଷକତା ହେଲେ ମଧ୍ୟ ନିଶା ତାଙ୍କର ସାହିତ୍ୟ ରଚନା। ତାଙ୍କୁ ମୁଁ ଏତିକି କହିବି, ମୋ ସୃଜନୀର ଛୋଟ ଧାରାଟିଏ ତମେ ନର୍ମଦା ନଦୀ। ପାକନପୁରରେ ପ୍ରଥମ ଦେଖାରେ ସ୍ନେହରେ କରିଲ ବନ୍ଦୀ, ସ୍ନେହରେ କରିଲ ବନ୍ଦୀ। କାଲି ତମେ କହୁଥିଲ, ମୁଁ ଶୁଣୁଥିଲି ସୃଜନୀରେ ତୁମ କଥା। ଦୟାକରି ସବୁଦିନେ ଶୁଣୁଥାଅ ଆମ ମିଠା ମିଠା କବିତାର ଛିଟା, ଆମ ମିଠା ମିଠା କବିତାର ଛିଟା। ଧନ୍ୟବାଦ ନର୍ମଦା।